ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କିଛିଦିନ ପୂର୍ବରୁ ଆକ୍ଚୁଆଲି ନୁପୁର ଶର୍ମା, ନବୀନ ଜିନ୍ଦଲ ଯେଉଁଭଳିଆ ଭାବରେ ପ୍ରଫେଟ୍ ମହମ୍ମଦଙ୍କ ଉପରେ କମେଣ୍ଟସ୍ ଦେଇଥିଲେ, ତ ତାପରେ ମୁସଲିମ ଦେଶମାନଙ୍କରେ ଭାରତ ପ୍ରତି ଯେଉଁଭଳିଆ ଆକ୍ଷେପ ରହିଛି, ନିଶ୍ଚିତ ଭାବରେ ମୁଁ ଏଇ ଜିନିଷ କହିପାରିବି, ପୁରା ଇତିହାସରେ ମୁସଲିମ ଦେଶମାନେ ଭାରତ ଉପରେ ଏତେ କେବେ ରାଗି ନଥିଲେ ବର୍ତ୍ତମାନ ସିଚୁଏସନ୍ରେ ଯେଉଁଭଳିଆ ସିଚୁଏସନ୍ ଅଛି। ତେଣୁ ଯଦି ଆମେ ଭାରତ କଥା ଦେଖିବା ନା, ଭାରତ ପାଖରେ ବର୍ତ୍ତମାନ ଅପସନ୍ ଦୁଇଟା ଥିଲା। ଆଇଦର ଭାରତ ଚାହିଁଥିଲେ ସବୁ ଦେଶକୁ ଆପୋଲାଇଜ୍ କରିପାରିଥାନ୍ତା, ଆପୋଲାଇଜ୍ ମାଗିପାରିଥାନ୍ତା କିମ୍ବା କ୍ଷମା ମାଗିପାରିଥାନ୍ତା, ୟା ଫିର ଆମେ କହିପାରିବା ସେକେଣ୍ଡ ଅପସନ୍, ଯଦି କ୍ଷମା ନ ମାଗିଥାନ୍ତା ତାହେଲେ ନିଜ ପଏଣ୍ଟର ଷ୍ଟିକ୍ ରହିଥାନ୍ତା କି ଭାଇ ମୁଁ ଭୁଲ କରିନାହିଁ। ଏକ୍ଜାକ୍ଟଲି ଭାରତ ସେଇ ଜିନିଷ କରିଛି, ହିଟ୍ ପ୍ୟାକ୍ କରିଛି କି ଆକ୍ଚୁଆଲି କ୍ଷମା ମାଗିବ ଯଦି କାହାକୁ ମାଗିବ, ପାକିସ୍ତାନ ପାଖରେ ଅଛି। ପାକିସ୍ତାନ ଚାହୁଁଛି ଭାରତ ଗୋଟେ ଭୁଲ କରୁ, ଆମେ ତାର ଆହୁରି ବାରମ୍ବାର ଭୁଲ ଧରିବା। ତେଣୁ ଭାରତ ଭାବିଲା ଯଦି ମୁଁ ଆପୋଲାଇଜ୍ କରିବି ନା, ତେଣୁ ପାକିସ୍ତାନ ଅଲଗା କିଛି ଭୁଲ ଧରିକି ସିଏ ପୁଣି ମତେଇବ ସେଠି ଓଆଇସିରେ କି ଭାଇ ସାହ ଭାରତ କ'ଣ ଗୋଟିଏ ଭୁଲ କରିଛି, ଆହୁରି ତ ଅନେକ ଭୁଲ କରିଛି, ଭାରତକୁ ଆହୁରି ଭୁଲ ମଗାଯାଉ, ଭାରତର ଆହୁରି ଇଜ୍ଜତ ନିଆଯାଉ, ଏସବୁ କଥା ଉପରେ ପାକିସ୍ତାନ ଇସ୍ୟୁ ଆସିବ। କାରଣ ଆପଣ ଜାଣିଥିବେ କି କୌଣସି ଜିନିଷ ଯେତେବେଳେ ହେଇଚାଲିଛି ନା, ତ ପାକିସ୍ତାନ ସେ ଜାଗାରେ ଆକ୍ଚୁଆଲି ରେଡ଼ି ହେଇକି ରହିଛି ଆହୁରି କେମିତି ଭାରତର ଜିଓ ପଲିଟିକାଲ ରିଲେସନ୍ ଖରାପ ହଉ। ବଟ୍ ଭାରତ ବିଲକୁଲ ସେ ଜିନିଷକୁ କରିବାକୁ ଦେଇନି, ଭାରତ ନିଜ ପଏଣ୍ଟରେ ଷ୍ଟିକ୍ ରହିଛି, ଡିଟେଲ୍ସ ଜବାବ ଦେଇଛି ପୁରା ଓଆଇସିକୁ କ'ଣ ହେଇଛି କଥା ବୁଝିବା ପାଇଁ ଚେଷ୍ଟା କରିବା। ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଆର୍ଟିକିଲ୍, ରୋ ଓଭର ରିମାର୍କ ଅନ୍ ଦ ପ୍ରଫେଟ୍, UAE ଏଣ୍ଡ ଦ ମାଲଦୀପ୍ସ ଜଏନ୍ ଇସ୍ଲାମିକ ୱାର୍ଲଡ କ୍ରିଟିସିଜିମ୍, ଇଣ୍ଡିଆ ହିଟ୍ ବ୍ୟାକ୍ ଏଟ୍ ଦ ଓଆଇସି ଇନ୍ ଦ ପାକିସ୍ତାନ। ଯଦି ଆମେ ଟୋଟାଲି ମୁସଲିମ୍ ପପୁଲେସନ୍ ଦେଖିବା ବିଶ୍ୱରେ ନା, ଖ୍ରୀଷ୍ଟିଆନ ପରେ ସେକେଣ୍ଡ ଲାର୍ଜେଷ୍ଟ ନମ୍ବର ଅଫ୍ ପପୁଲେସନ୍ ହେଲେ ମୁସଲିମ୍ କିମ୍ବା ଇସ୍ଲାମ ଆମେ କହିପାରିବା। ତେଣୁ ଇସ୍ଲାମ କଣ୍ଟ୍ରିକୁ ଯଦି ପୁରା କମ୍ପ୍ଲିଟଲି ଭାରତ ଛାଡ଼ିଦେବ କେବେ ପସିବୁଲ୍ ନୁହଁ, କାରଣ ଇସ୍ଲାମ ଦେଶମାନଙ୍କ ସହିତ ବହୁତ ରିଲେସନ୍ ହିଁ ଭଲ, ଆମର ବିଜନେସ୍ କିମ୍ବା ଟ୍ରେଡ୍ ହିଁ ଭଲ, ପ୍ଲସ୍ ଆମେ ଯଦି କହିବା ପେଟ୍ରୋଲ ଡିଜେଲ ନା ଜ୍ୟାଦାତର ଗଲ୍ଫ କଣ୍ଟ୍ରିରୁ ଭାରତକୁ ଆସୁଛି, ଖେର ବର୍ତ୍ତମାନ କିଛି ଆସୁଛି ରଷିଆରୁ, ବଟ୍ ଜ୍ୟାଦାତର ଗଲ୍ଫ କଣ୍ଟ୍ରିରୁ ଆସୁଛି। ତେଣୁ ବର୍ତ୍ତମାନ ଆଜି କଥା ଏତି କହିବି ନା, UAE ପ୍ଲସ୍ ମାଲଦୀପ ସେମାନେ ଆକ୍ଚୁଆଲି ଏପର୍ଯ୍ୟନ୍ତ ନ୍ୟୁଟ୍ରାଲ ଥିଲେ, ବଟ୍ ଆଜି ସେମାନେ ବି ଆକ୍ଚୁଆଲି ଜଏନ୍ କରିଛନ୍ତି କେଉଁଠି ନା, ଯିଏ ଯେଉଁ ଲିଡରସିପ୍ ନେଇଛି ଭାରତ ଏଗେନଷ୍ଟରେ ପ୍ରଚାର କରିବା ପାଇଁ, କତର, କୁଏତ ଆଉ ଇରାନ ସେମାନଙ୍କ ସହିତ ଜଏନ୍ କରିଛି। କଥା ଉଠୁଛି ଇଏ ସବୁ ଜିନିଷକୁ ଆକ୍ଚୁଆଲି ଫୁଏଲ ନିଆଁ ଆଗ କିଏ ଯୋଗାଉଛି, ଯୋଗାଉଛି ପାକିସ୍ତାନ। କଥା କୌଣସି ଟାଇପ୍ର ଟିକେ ଦବିଗଲା ବେଳକୁ ପାକିସ୍ତାନର ଯେଉଁ ବିଭିନ୍ନ ପ୍ରକାର ଗ୍ରୁପ୍ ଅଛନ୍ତି, ସେମାନେ ଫେକ୍ ଆଇଡ଼ି ଅଲଗା ଅଲଗା ଦେଶ ନାଁରେ ଖୋଲିକି ତ ଆକ୍ଚୁଆଲି ଟ୍ୱିଟରରେ ସେଗୁଡ଼ା ଟ୍ରେଣ୍ଡ କରାଉଛନ୍ତି କି ଭାରତର ଗୋଟେ ଆକ୍ଚୁଆଲି ଏମିତି ଜିନିଷ ହେଇଛି ଯାହାଫଳରେ କି ଆମ ଧର୍ମଗୁରୁକୁ ସେମାନେ ନିନ୍ଦା କରୁଛନ୍ତି, ତେଣୁ ଜଲ୍ଦି ସେ ଜଲ୍ଦି ଭାରତକୁ କଡ଼ା ସଜା ଦିଆହେବ। ଦେଖନ୍ତୁ ସମସ୍ତଙ୍କର ଗୋଟେ ଇମୋସନାଲ୍ ଫିଲିଂ ଅଛି, ଗୋଟେ ଭଗବାନଙ୍କ ପ୍ରତି ପ୍ୟାର ଥାଏ ସମସ୍ତଙ୍କ, ଆମର ଯେମିତି ଜଗନ୍ନାଥଙ୍କ ପ୍ରତି ଅଛି କିମ୍ବା କୃଷ୍ଣଙ୍କ ପ୍ରତି ଅଛି, ହନୁମାନଙ୍କ ପ୍ରତି ଅଛି, ତ ସେମାନଙ୍କର ସେମିତି ଆକ୍ଚୁଆଲି ପ୍ରଫିଟ୍ ପ୍ରତି ଅଛି। ତେଣୁ କଥା ଉଠୁଛି ଯଦି କିଏ କ'ଣ କହିଦେଇଛି, ଭାରତ ସରକାର ସେଇଟା ଆକ୍ସେପ୍ଟ କରିଛି କି ଯିଏ ବି ନୁପୁର ଶର୍ମା ହେଇଯାଉ, ନବୀନ ଜିନ୍ଦଲ ହେଇଯାଉ, ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେଇଛୁ, ତାଙ୍କୁ ଅଲରେଡ଼ି ପାର୍ଟି ବାହାର କରିଦିଆଯାଇଛି। ବଟ୍ ସେଇ ଜିନିଷକୁ ଯେଉଁ ପାକିସ୍ତାନ ଜୁଡ଼ି ତୁଡ଼ିକି ଆହୁରି ଅଧିକା ବଢ଼େଇକି କହୁଛି କି ଭାଇ ସାହ ଭାରତରେ ଆକ୍ଚୁଆଲି ମାଇନରିଟିମାନଙ୍କୁ ଇଜ୍ଜତ ଦିଆଯାଉନି, ପାକିସ୍ତାନର ସରି ଆମର ଯେଉଁ ଇସ୍ଲାମ ମୁସଲିମ୍ ପପୁଲେସନ୍ ଅଛନ୍ତି, ତ ସେମାନଙ୍କୁ ଆକ୍ଚୁଆଲି ଟର୍ଚର କରାହେଉଛି, ଏସବୁ ଜିନିଷ ଭାରତ କିଛି କରୁନି ଆକ୍ଚୁଆଲି। ତ ଭାରତର ଆମେ କହିପାରିବା ଯେଉଁ ସେକ୍ରେଟେରୀ ଅଛନ୍ତି ବାଗ୍ଚି ସାପ୍, ସେ ଆକ୍ଚୁଆଲି ଅଲରେଡ଼ି କହିଛନ୍ତି କି ପାକିସ୍ତାନର ଯେଉଁଭଳିଆ ଟର୍ଚର କରାଯାଏ ନା, ହିନ୍ଦୁ, ଶିଖ, ବୁଦ୍ଧିଜିମ୍, ଭାରତର ସେମିତି କୌଣସି ମାଇନରିଟିକୁ ଆକ୍ଚୁଆଲି ଟର୍ଚର କରାଯାଏନି। ଭାରତ ଗୋଟେ ସେକ୍ୟୁଲାର ଦେଶ, ଧର୍ମନିରପେକ୍ଷ ଦେଶ, ଏଠି ସମସ୍ତଙ୍କୁ ଇକ୍ୱାଲିଟି ଦିଆଯାଏ, ଯିଏ ବି ଭୁଲ କରେ ତାକୁ ଆକ୍ଚୁଆଲି ଦଣ୍ଡା ଦିଆଯାଏ। ବଟ୍ ଯାହା ବି କଥା ହେଇଛି ଆକ୍ଚୁଆଲି ଭାରତର ଅଫିସିଆଲି କେହି ଦେଇନାହାନ୍ତି, ନନ୍ ଅଫିସିଆଲି କଥା ହେଇଛି। ତେଣୁ ନନ୍ ଅଫିସିଆଲି କଥା ପାଇଁ ତ ଏତେ ସେ ଜିନିଷକୁ ବଢ଼େଇ ଚୁଡ଼େଇ ଇଣ୍ଟରନ୍ୟାସନାଲ ଲେଭେଲରେ ପାକିସ୍ତାନ ଯେଉଁ ଶୋ କରୁଛି, ଏଇଟା ଆକ୍ଚୁଆଲି ଠିକ୍ ନୁହଁ, ପାକିସ୍ତାନକୁ ବୁଝିବା ଦରକାର। ପ୍ଲସ୍ ଅଲଗା ଯେଉଁ ଓଆଇସି ଭାଇମାନେ ଅଛନ୍ତି, ଅଲଗା ଦେଶମାନେ ଅଛନ୍ତି, ସେମାନେ ଆକୁ ପ୍ରପର୍ଲି ଆନାଲିସିସ୍ କରିବା ଦରକାର, ଜଜ୍ କରିବା ଦରକାର। ସତରେ ଯଦି ଭାରତ ଭୁଲ କରିଥାନ୍ତା ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା ମାଗିଥାନ୍ତା, ବଟ୍ ସତରେ ରିଆଲିଟିରେ ଭାରତ ସେ ଜିନିଷ ସେମିତି କିଛି କରିନି। ଏଇଟା ଗୋଟେ ନର୍ମାଲ ପଲିଟିକାଲ ମୋଟିଭେଟେଡ଼ ଲୋକ ଡିବେଟ୍ରେ କିଛି କହିଛନ୍ତି, ତା ପାଇଁ ବି ଆକ୍ସନ୍ ନିଆହେଇଛି, ବଟ୍ ତା ମାନେ ନୁହେଁ ଯେ ଗୋଟେ ଗୁଠ ବାନ୍ଧିକି ପୁରା ଭାରତ ଏଗେନଷ୍ଟ ଗୋଟେ ଷ୍ଟ୍ରାଇକ୍ ଟାଇପ୍ର ଚଲେଇଛନ୍ତି। ନିଶ୍ଚିତ ଭାବରେ ଏଇଟା କହିପାରିବା ଗୋଟେ ପାକିସ୍ତାନର ସାଜିସ୍, ପ୍ଲସ୍ ଯେଉଁ ଇରାନ ନା ଭାରତ ଏଗେନଷ୍ଟରେ କହୁଛି, କେଉଁଠି ନା କେଉଁଠି ଚାଇନାର ହାତ ରହିପାରେ, ବଟ୍ ଏପର୍ଯ୍ୟନ୍ତ କୌଣସି ଇସ୍ୟୁ ଆସିନାହିଁ, ବଟ୍ ରହିପାରେ। ଡେଫିନେଟ୍ଲି ମୁଁ ଭିଡ଼ିଓ ରଖିବି, ଏଥିରେ ଆପଣଙ୍କର ପର୍ସନାଲ ମତାମତ, ଭାରତ ଯେଉଁ ଆକ୍ସନ୍ ନେଇଛି ଠିକ୍ ନା ଭୁଲ ଲେଖନ୍ତୁ। ଚ୍ୟାନେଲ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।